ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ମେରିଗୋଲ୍ଡ ବିସ୍କେଟ୍ରେ କେକ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର କେକ୍ଟି କେତେ ନରମ ଓ କେତେ ସଫ୍ଟ ଅଛି। ପ୍ରଥମେ ଆମେ ନେବା ମେରିଗୋଲ୍ଡ ବିସ୍କେଟ୍ ଆଉ କିଛି ଚିନି ନେଇ ଆମେ ଗ୍ରାଇଣ୍ଡର ଜାରରେ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଆମେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ଆମେ ଗୋଟିଏ ପାତ୍ରକୁ କାଢ଼ିଦେବା। ଆମ ଗ୍ରାଇଣ୍ଡର ଜାରରେ ବହୁତ ବଢ଼ିଆ ସେ ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି ଆମେ। ଦେଖନ୍ତୁ, ଏ ପାତ୍ରରେ କାଢ଼ିଦେଇ ଆମେ ତାକୁ ଇନୋ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ପାଣି, ଦହି ଦେଇ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି ଆମେ ମିକ୍ସ କରିବା ଯେ ସେଥିରେ ଯେମିତି ଗୋଟିଏ ଖଦଡ଼ା ଜିନିଷ ବି ରହିବ ନାହିଁ। ଆପଣମାନଙ୍କୁ ଯଦି ଆମ କେକ୍ର ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିଶ୍ଚୟ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଆମ ଚ୍ୟାନେଲକୁ। ତ ଆମର ପେଷ୍ଟଟି କେତେ ବଢ଼ିଆ ସେ ହେଇଛି, କେତେ ସୁନ୍ଦର ମଧ୍ୟ ହୋଇଛି। ଏହାକୁ ଆମେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆମେ ଘୋଡ଼େଇ ରଖିଦେବା, କାରଣ ଏହା ଫୁଲିବ। ପେଷ୍ଟଟିକୁ ଘୋଡ଼ାଇବା ଦ୍ୱାରା ଆମର କେକ୍ଟି ବହୁତ ନରମ ଓ ସଫ୍ଟ ହୋଇଥାଏ। ଆମେ ଗୋଟିଏ କଡ଼େଇ ବସାଇ ସେଥିରେ ଗରମ ହେଲା ପରେ ଆମେ କିଛି ଚିନି ଦେଇ, ପାଣି ଦେଇ ତାହାକୁ ଆମେ ଭଲ ଭାବରେ ଗୋଟେ ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର ଶିରାଟି କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହୋଇଯାଇଛି। ତାର ରଙ୍ଗ ବି ମଧ୍ୟ ଆସିଯାଇଛି। କେତେ ସୁନ୍ଦର ରେଡ଼୍ କଲର୍, ଅରେଞ୍ଜ କଲର୍ ରଙ୍ଗ ମଧ୍ୟ ଆସିଯାଇଛି। ଆପଣମାନେ ଚାହିଁଲେ କଲର୍ ମଧ୍ୟ ଚାହିଁଲେ ଆଡ଼୍ କରିପାରିବେ। ବନାଇବା ପାତ୍ରରେ ଆମେ ତାକୁ ଭଲ ଭାବରେ ତେଲ ଲଗେଇ ତାକୁ ସବୁଆଡ଼େ ଗୋଳେଇ ଦେବା, ଯେମିତି ଆମ କେକ୍ଟି ସହଜରେ ବାହାରି ପଡ଼ିବ। ପ୍ରସ୍ତୁତ କରି ରଖିଥିବା ଆମେ ଶିରାକୁ ସେଥିରେ ଦେଇ ଆଡ଼୍ କରିଦେବା। ଭଲ ଭାବରେ ଶିରାଟିକୁ ଆମେ ଚାରିଆଡ଼େ ଲଗାଇଦେବା। 5-10 ମିନିଟ୍ ରଖିଥିବା କୁ ଆମେ ଆଣି ସେଥିରେ ପକାଇବା। କେକ୍ ରଖିବା ପାତ୍ରରେ ପକାଇବା। ଏହି ପେଷ୍ଟକୁ ଭାବରେ ସଜାଇ ଦେବା, ଯେମିତିକି କାଜୁ, କିସମିସ୍, ବାଦାମ ଏସବୁ ମଧ୍ୟ ଏଥିରେ ଆଡ଼୍ କରିପାରିବେ, ଆପଣଙ୍କ ଚଏସ୍। ସଜେଇ ସାରିବା ପରେ ଆମେ ଗ୍ୟାସ୍ ଲଗାଇ ଗୋଟିଏ ପ୍ରେସର କୁକରରେ, ପ୍ରେସର କୁକର ଗରମ ହେଇସାରିଲା ପରେ ସେଥିରେ କିଛି ଲୁଣ ଦେଇ ପ୍ରସ୍ତୁତ କରି ରଖିଥିବା କେକ୍ ପାତ୍ରକୁ ସେଥିରେ ଆମେ ଦେଇଦେବା। ଦେଇ 10 ମିନିଟ୍ କିମ୍ବା 20 ମିନିଟ୍ ପରେ ସେଥିରୁ କାଢ଼ିଲା କାଢ଼ି ବାହାର କରିଲା ପରେ ଆମର କେକ୍ଟି ବହୁତ ଭାବରେ ଭଲ ଭାବରେ ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଆମର କେକ୍ଟି ପ୍ରସ୍ତୁତ ହୋଇଛି। ଘରେ ଥିବା ସାମଗ୍ରୀରେ ଆମେ କିପରି କେତେ ସୁନ୍ଦର କେକ୍ ବନେଇଛନ୍ତି। ଆପଣ ମଧ୍ୟ ଖାଆନ୍ତୁ ଆଉ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଲାଇକ୍ କରିବାକୁ କେବେ ବି ଭୁଲିବେନି। ସବସ୍କ୍ରାଇବ୍ ମଧ୍ୟ ଜଲ୍ଦି ଜଲ୍ଦି କରନ୍ତୁ। ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗିଛି, ମୋତେ କମେଣ୍ଟରେ ଜଣାନ୍ତୁ। ଜୟ ଜଗନ୍ନାଥ।